ମହା ଦୁର୍ନୀତି। ମାଟିରେ କେନାଲ କରି ଖାଇ ଗଲେ ଲକ୍ଷାଧିକ ଟଙ୍କା। ଠିକାଦାର ପୋଷିବାରେ ବିଭାଗ। ଦୁର୍ନୀତିର ଗନ୍ତାଘର ପାଲଟିଛି ମୟୂରଭଞ୍ଜ ମୋରଡ଼ା ବ୍ଲକ ଚଢ଼େଗାଁ ପଞ୍ଚାୟତର ଡାଳଗାଁ ଗାଁରେ ମନରେଗା ଟଙ୍କା ହରି ଲୁଟ ହୋଇଛି। ରାସ୍ତାଠାରୁ ଆରମ୍ଭ କରି କେନାଲ କାମରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଗାଁରୁ ଜଳ ନିଷ୍କାସନ ପାଇଁ ନାଳ ତିଆରି ହୋଇଥିଲା, ମାତ୍ର ମାଟିରେ ନାଳ ତିଆରି କରି ଠିକାଦାର ଲକ୍ଷାଧିକ ଟଙ୍କା ଚଳୁ କରିଥିବାର ଅଭିଯୋଗ ହୋଇଛି। ଠିକାଦାର ଓ କନିଷ୍ଠ ଯନ୍ତ୍ରୀ ମିଳିମିଶି ଖାଇଗଲେ ଲକ୍ଷାଧିକ ଟଙ୍କା। ତରବରିଆ ଭାବେ କେନାଲ କାମ କରି ମାଟି ଲେସି ଛାଡ଼ିଦେଲେ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ସାର୍, ଆମର ଯେଉଁ ଗୁଡ଼ି ପୋଖରୀ ପାଖରୁ ମହାନ୍ତ ମନ୍ଦିର ପର୍ଯ୍ୟନ୍ତ ଡେରା ନେବା କଥା, ସାର୍ ସେ ଡେରା ନ ତ ବର୍ତ୍ତମାନ ସେଟା ବି କମ୍ପ୍ଲିଟ୍ ହେଇନି ଆଜ୍ଞା। ସେ ଅଧା ରାସ୍ତାରୁ ସେ କେନାଳ ଖୋଳିକି ନେଇଛନ୍ତି, ତେଣୁକି ସରକାର ଯେଉଁ 6 ଲକ୍ଷ ଟଙ୍କା ଦେଇଥିଲେ ସେ କାମ ବି ଆଜ୍ଞା ହେଇପାରିନି। ନା ଯେଇ ଆସିନି, ଆମେ ତ ଜେଇକୁ ଚିହ୍ନି ନାହିଁ। ସେ ଜେଇ ଆମକୁ ଯେ ଏଠି ଯେଉଁ କାମ ବି ଯେଉଁ କଣ୍ଟ୍ରାକ୍ଟର ବି ସେ ଧରିଥିଲା, ସେ ଗାଁବାଲାକୁ ପଚାରିବାର ଥିଲା ନା ଏଇ କାମ ଆସିଛି ନା ଗାଁବାଲାକୁ କେହି ପଚାରିଛି। ଗାଁବାଲା ତ ଏକା ଅଛନ୍, ପଚାରନ୍ ଦେଖି ଜେଇ ଏଇଟା କାମ କେତେ ଦୂର ହେଇଛି, କେମିତି କାମ ହେଇଛି, ସିଏ ନ ଦେଖିକିରି ବିଲ୍ କଲା କେମିତି କିରି, ସେ ବ୍ଲକରେ ବସିକିରି ବିଲ୍ କଲା କେମିତି। କାମ ପୂର୍ବରୁ ନା ଲାଗିଲା ଫଳକ ନା ଜାଣିପାରିଲେ ଗ୍ରାମବାସୀ। 4 ଦିନରେ କାମ ସାରିଦେଲେ ଠିକାଦାର ଏବଂ ଲୁଟି ନେଲେ ଟଙ୍କା, ଏପରିକି କାମ ବେଳେ ତଦାରଖ କଲେନି କନିଷ୍ଠ ଯନ୍ତ୍ରୀ। ତେବେ ଯନ୍ତ୍ରୀ କାହିଁକି କାମର ତଦାରଖ କଲେନି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନଚିହ୍ନ। ଗାଁରେ ଜବକାରଧାରୀଙ୍କୁ କାମ ଯୋଗାଇ ଦେବା ପାଇଁ ଯୋଜନା ଆସିଥିଲା, ମାତ୍ର ଶ୍ରମିକମାନଙ୍କ ଆକାଉଣ୍ଟକୁ ଏବେ ଯାଏଁ ଟଙ୍କା ଆସିନଥିବା ଅଭିଯୋଗ ହୋଇଛି। ତେବେ କୁଆଡ଼େ ଗଲା ଶ୍ରମିକଙ୍କ ଟଙ୍କା? କିଛି କାମ ହେଇନି, ଆଗରୁ କେନାଲ ଥିଲା, ସେଇ କେନାଲରେ ଟିକେ ଟିକେ କୁଦାଡ଼େ ଚାଞ୍ଚି ନେଇଯାଇଛେ। ଆମେ 4 ଦିନ ମାତ୍ର କାମ କରିଛେ, ଆଉ 25 ଜଣ ଲେଖାଏଁ ଲେବର ଲାଗିଥିଲେ। ସେ ଟଙ୍କା 6 ଲକ୍ଷ ଟଙ୍କା ଆସିଥିଲା, ସେ ଟଙ୍କା କି ହେଲା, କି ହଡ଼ପ ହେଲା, ଆମେ ସେଟା କେହି ଜାଣିପାରିଲେନି। ଯେ ସେଇ 6 ଲକ୍ଷ ଟଙ୍କା କିସ ହେଲା, କିଏ ଖାଇଲା, ନା ଭେଲଡବ୍ଲୁ ଖାଇଲା, ନା ସରପଞ୍ଚ ଖାଇଲା, ନା ୱାର୍ଡ ମେମ୍ବର ଖାଇଲା, ନା କିଏ ଖାଇଲା, ଆମେ କିଛି ଜାଣିନି। ଖାଲି ମାଟି କେନାଲ ନୁହେଁ, ସରକାରୀ ଗୃହରେ ମଧ୍ୟ ହରିଲୁଣ। ବିନା ଫଳକରେ ଏକ ଘର ନିର୍ମାଣ ହେଉଥିବା ବେଳେ ତାହା ଏବେ ଶେଷ ହେବାକୁ ବସିଲାଣି। ତେବେ ଏହି ଘରଟି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ନିର୍ମାଣ ହେଉଥିବା ଜଣାପଡ଼ିଛି। କାମ ସରିବାକୁ ବସିଲାଣି, ମାତ୍ର ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ସାର୍, ଏଇଟା ସାର୍ ଗୋଟେ ଘର କରିଛନ୍ତି, ସେଟା କି ଘର ଆମେ ଜାଣିପାରୁନି। ଛାତରୁ ପାଣି ପଡୁଛି, ସେଟା କି ଘର ବୋଲି ସେଟା ତ ଲେଖା ହେଇନି, ଲେଖା ହେଲେ ତ ଆମେ ଜାଣିପାରିବା କି ଘର ବୋଲି। ନା ସାର୍, ଫଳକ ହେଇନି, କେତେ ଟଙ୍କା ସେକ୍ସନ୍ ଆସିଛି ସେଟା ବି ଆମେ ଜାଣିପାରୁନି। ଆଉ ଆମେ କହିଲାରୁ ସେମାନେ ହଣାକଟା କରିବେ ବୋଲି ଧମକ ଦେଲେ। ମୁଁ ଜାଣିଛି ସେଟା, ମୁଁ ଇନକ୍ୱାରି କରିବା ପାଇଁ କିଛି ଜେଇଙ୍କୁ ଲୋକମାନେ ଆଣିକିନା ଦେଇଥିଲେ, ସେ କହିଲେ କି ଏଇଟା ସାର୍ ସେମାନେ ବୁଝିପାରୁନାହାନ୍ତି, ମୁଁ ଟିକେ କମ୍ପ୍ଲାଏ କରିଦଉଛି ବୋଲି ସେ କହିଥିଲେ। ମାନେ କମ୍ପ୍ଲାଏ ଏପର୍ଯ୍ୟନ୍ତ ହେଇନି, ପରବର୍ତ୍ତୀ ଦିନରେ ଆମେ ଗୋଟେ ଇନକ୍ୱାରି କରିବାକୁ ପକେଇଦବା। ଡିସପ୍ଲେ ବୋର୍ଡଟା ଆମର ଫାଷ୍ଟ ତିଆରି ହଉଛି, ଜିଓ ଟ୍ୟାଗ୍ ହଉଛି, ଇନ୍ ଦ ମେନ୍ ଟାଇମ୍ କିଏ ଭାଙ୍ଗି ଦଉଛି କଣ ହଉଛି କି ଜାଣି ଆଉ ରହୁନି, ତାପରେ ମଝିରେ ମଝିରେ ମୁଁ ଦେଖୁଛି ସେଟା। ଅଭିଯୋଗ ପରେ ବି କାହିଁକି ନିଆଯାଉନି ପଦକ୍ଷେପ? ମୟୂରଭଞ୍ଜ ମୋରଡ଼ାରୁ ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।